ଆଟମ ବମ୍ ତ ଗୋଟେ ଛୋଟ ପିଲା ହାଇଡ୍ରୋଜେନ ବମ୍ ଆଗରେ। ହାଇଡ୍ରୋଜେନ ବମ୍ ସବୁଠାରୁ ଭୟଙ୍କର ଆବିଷ୍କାର ମଣିଷମାନଙ୍କ ଦ୍ୱାରା। ଏହା ଏତେ ଭୟଙ୍କର ଯେ ଏହା ଉପରେ ଯୋଉ ଟେଷ୍ଟ କରାଯାଉଥିଲା, ପରୀକ୍ଷା କରାଯାଉଥିଲା, ଏହାକୁ ବି ମଧ୍ୟ ବନ୍ଦ କରି ଦିଆଗଲା। କାହିଁକି ନା ଏହାର ମାନେ ପୁରା ସମାଜ ଧ୍ୱଂସ ଏବଂ ପ୍ରଳୟ। କ'ଣ ହୋଇଥାଏ ନା, ଗୋଟେ ସାଧାରଣ ଆଟମ ବମ୍ରେ ଆଟମ ଗୁଡ଼ିକ ଭାଙ୍ଗିଥାଏ ଏବଂ ଭୟଙ୍କର ଶକ୍ତି ସୃଷ୍ଟି ହୋଇଥାଏ। ହିରୋସୀମା ଏବଂ ନାଗାସାକି ପରି ସହର ଗୋଟିଏ ସେକେଣ୍ଡରେ ଧ୍ୱଂସ ହୋଇଯାଇଥିଲା। ପ୍ରାୟ 1 ଲକ୍ଷ ଲୋକ ସେହି ସମୟରେ ଭେପରାଇଜ ହୋଇଯାଇଥିଲେ। ହିରୋସୀମାରେ ତ ତାପମାତ୍ରା 10 ମିଲିୟନ ଡିଗ୍ରୀ ସେଲସିୟସ ଯାଏଁ ହୋଇଯାଇଥିଲା, ମାନେ ସୂର୍ଯ୍ୟଙ୍କ ଠାରୁ ବି ଅଧିକ ତାପମାତ୍ରା ହୋଇଯାଇଥିଲା। କିନ୍ତୁ ରୁହ, ଏହା ତ କିଛି ନୁହେଁ ହାଇଡ୍ରୋଜେନ ବମ୍ ସାମ୍ନାରେ। ଏହା ନ୍ୟୁକ୍ଲିୟର ଫ୍ୟୁଜନ ବ୍ୟବହାର କରିଥାଏ, ମାନେ ଦୁଇଟି ଆଟମ ଏଥିରେ ଯୋଡ଼ି ହୋଇଥାନ୍ତି ଏବଂ atom bomb nuclear fusion process follow କରିଥାଏ। ଗୋଟେ ଆଟମ ବମ୍ ଆଣିବା ଏବଂ ସେଇ ସାଇଜର ଆଉ ଗୋଟେ ହାଇଡ୍ରୋଜେନ ବମ୍ ଆଣିବା, ତ ହାଇଡ୍ରୋଜେନ ବମ୍ ଆଟମ ବମ୍ ଠାରୁ 1000 ଗୁଣା ଅଧିକ ହୋଇଥାଏ। ବେଶୀ ପାୱାରଫୁଲ, ମୋଷ୍ଟ ପାୱାରଫୁଲ। ଏହା କୌଣସି ରାଣ୍ଡମ ନମ୍ବର ନାହିଁ, ସାଇଣ୍ଟିଫିକଲି ପ୍ରୁଭ୍, 1000x ଅଧିକ ଶକ୍ତିଶାଳୀ। ଯଦି ଏହି ବମ୍ 900 କିଲୋମିଟର ଦୂରରେ ଫାଟିବ, 900 କିଲୋମିଟର ଦୂରରେ ଥିବା କାଚ ମଧ୍ୟ ଭାଙ୍ଗି ଯାଇଥାଏ। ଏହା ଏତେ ପାୱାରଫୁଲ ଥାଏ ଯେ, ମାନେ ଯଦି ଗୋଟେ ନ୍ୟୁକ୍ଲିୟର ବମ୍କୁ ଗୋଟେ ସହର ଉଡ଼େଇବାକୁ ବ୍ୟବହାର ହୋଇଥାଏ, ତେବେ ଗୋଟେ ହାଇଡ୍ରୋଜେନ ବମ୍କୁ ପୁରା ନେସନ ଉଡ଼େଇବାକୁ ବ୍ୟବହାର ହୋଇଥାଏ। ଏହା ଏତେ ଖତରନାକ। ଆଟମ ବମ୍ରେ ଯୋଉ ଫୁଟିଲା ପରେ ଯୋଉ କ୍ଲାଉଡ୍ ହୋଇଥାଏ, ତାହା 5ରୁ 6 କିଲୋମିଟର ଯାଇକି ଆକାଶକୁ ଯାଇଥାଏ। କିନ୍ତୁ ହାଇଡ୍ରୋଜେନ ବମ୍ରେ ଏହି କ୍ଲାଉଡ୍ 20 କିଲୋମିଟର ଉପରକୁ ଯାଇଥାଏ। ଲିଟରାଲି ଯୋଉଠାରେ ପ୍ଲେନ୍ ଉଡ଼ିଥାଏ, ସେଇ ପର୍ଯ୍ୟନ୍ତ ଯାଇଥାଏ। ହାଇଡ୍ରୋଜେନ ବମ୍ରେ ଯେଉଁ ଫ୍ୟୁଜନ ପ୍ରୋସେସ ଫଲୋ ହୁଏ ନା, ସେଇ ଫ୍ୟୁଜନ ପ୍ରୋସେସ ସୂର୍ଯ୍ୟ ମଧ୍ୟ ବ୍ୟବହାର କରନ୍ତି ଏନର୍ଜି ପ୍ରଡ୍ୟୁସ୍ କରିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।